ବିଜେପି ଲଢ଼ିବ ଆର୍ପାର ଲଢ଼େଇ। ବିରୋଧୀ ଦଳ ନେତାଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ। ଲିଜ୍ରେ ଚାଲିଥିବା ସରକାର କହି କଟାକ୍ଷ କଲେ ଜୟନାରାୟଣ। ଯେଉଁ ପାଣ୍ଡିଆନଙ୍କୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହବ, ଅନ୍ତ ହବ। ବିଧାନସଭାରେ ସରକାରକୁ ଘେରିବାକୁ ବିରୋଧୀ ଦଳର ସଜବାଜ। ନିର୍ବାଚନ ପୂର୍ବରୁ ଆଟାକିଂ ମୋଡ୍‌ରେ ବିଜେପି। ଶାସକ ଦଳ ବିଜେଡି ସହ ହେବ ଆର୍ପାର ଲଢ଼େଇ, ଏହାର ସ୍ପଷ୍ଟ ସଂକେତ ଦେଇଛି ଗେରୁଆ ଦଳ। ରାଜ୍ୟ ବିଜେପିର କୋର୍ କମିଟି ବୈଠକ ଭିତରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆସନ୍ତା ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ସହିତ ପାଣ୍ଡିଆନଙ୍କୁ ଲିଜ୍ରେ ଦେଇ ମୁଖ୍ୟମନ୍ତ୍ରୀ ଚଳାଇଥିବା ସରକାର ଆଉ ରହିବ ନାହିଁ ବୋଲି ସେ କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଅନ୍ୟାୟ, ଅତ୍ୟାଚାର ଏବଂ ବ୍ୟଭିଚାରର ସୀମା ପାର କରିଥିବା ବେଳେ ବିଜେପି ଏବଂ କେନ୍ଦ୍ର ସରକାର ଏମାନଙ୍କୁ ଜେଲ୍ରେ ପୁରାଇବେ ବୋଲି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ। ଲଢ଼େଇ ଜୋରଦାର ହେବ ଏଥରକ ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ। ଯେଉଁ ପାଣ୍ଡିଆନଙ୍କୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ, ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲ୍ରେ ରହିବେ, ଏଇଟା ନିଶ୍ଚିତ କଥା। କ'ଣ ନ କରିଛନ୍ତି, ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି। ସେପଟେ ଦୁଇଟି ପର୍ଯ୍ୟାୟରେ ଆଜି ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ। ଏଥିରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ବହୁ ବରିଷ୍ଠ ନେତା ଏବଂ ସାଂସଦ ସାମିଲ ହୋଇଥିଲେ। ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ବିଜେଡି ସରକାରକୁ ଘେରିବା ଲାଗି ଆଗାମୀ 2 ମାସର ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ପଞ୍ଚାୟତ ସ୍ତରରେ ଚାଲିଥିବା ଆନ୍ଦୋଳନକୁ ତୀବ୍ରତର କରିବା, ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ନେଇ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ, ଏଥିସହିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସଂକଳ୍ପ ପାରିତ କରିଛି ବିଜେପି। ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଯେଉଁ ଗତିରେ ଚାଲିଛି, ସିଏ ଆଜି ଆହୁରି ତୀବ୍ର ଗତିରେ କରିବା ପାଇଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ପ୍ରଦେଶର କୋର୍ କମିଟି ନିଷ୍ପତ୍ତି ନେଲା। ନିର୍ବାଚନ ପାଖେ ହେଲେ ଅନ୍ୟମାନେ ଚିନ୍ତା କରନ୍ତି, କିନ୍ତୁ ଆମର ସବୁବେଳେ କାର୍ଯ୍ୟକ୍ରମ ଚାଲିଥାଏ, ଲୋକଙ୍କ ପାଖରେ ଯିବା, ଲୋକଙ୍କ ସମସ୍ୟାକୁ ସୁଧାର ଆଣିବା, ଇଏ ହେଉଛି ଆମ ପ୍ରାଥମିକତା, ଏଇଟା ନିର୍ଦ୍ଦେଶ ନବୀନ ବାବୁ। ପୂର୍ବରୁ 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ ସହ ହେଲିକପ୍ଟର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ଏବେ ନୂଆ ରଣନୀତି ନେଇ ନିର୍ବାଚନ ପ୍ରସ୍ତୁତି 2024ରେ ଜୋରଦାର ଲଢ଼େଇ ଆଡ଼କୁ ଇସାରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ପ୍ରଦୀପ୍ତଙ୍କ ସହ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।